ପ୍ରହସନ ପାଲଟିଛି 5T ସ୍କୁଲ। ପାଣିରେ ପଡୁଛି ଲକ୍ଷ ଲକ୍ଷ ଟଙ୍କା। ଭୋଗରାଇ ବ୍ଲକରେ 5T ଯୋଜନାରେ ମହାକେଳିଙ୍କାରୀ। ବର୍ଷ କେଇଟାରେ କାନ୍ଥ ଫାଟି ଆଁ କଲାଣି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଖୋଲୁଛି 5T ଯୋଜନାର ଦୁର୍ନୀତି ଓ କେଳିଙ୍କାରୀ ଗୁମର। ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ଅଭିଯୋଗ। ଏ ଦୃଶ୍ୟ ହେଉଛି ବାଲିମ ପଞ୍ଚାୟତର ଗୋପାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ କିପରି କାନ୍ଥ ଫାଟି ଆଁ କରିଛି ଆଉ ଛାତରୁ ପାଣି ଗଳୁଛି। 2019 ମସିହାରେ 5T ଅଧୀନରେ ରୂପାନ୍ତରିତ ହୋଇଥିବା ଏହି ସ୍କୁଲର ଅବସ୍ଥା କିଛି ଏଭଳି। ବିଭାଗୀୟ ଜେଇ ଏବଂ ଠିକାଦାରଙ୍କ ଉପସ୍ଥିତିରେ ଏମିତି ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଭୁଶୁଡ଼ି ପଡ଼ିଛି ବିଦ୍ୟାଳୟର ସିଲିଂଠୁ ନେଇ କୋଠାର ଅନେକ ଅଂଶ। ପୁରୁଣା ଘର ଓ କାନ୍ଥକୁ କେବଳ ରଙ୍ଗ ମାରି ଚକାଚକ କରି ନୂଆ ଭଳି ଦେଖାଇବାର ଉଦ୍ୟମ ହୋଇଛି। 10 ଲକ୍ଷ ଟଙ୍କାର ଏନ୍ଆର୍ଜିଏସ୍ର ଫଳକ ଲାଗିଛି, ହେଲେ ଖେଳ ପଡ଼ିଆ ତ ହେବା ଦୂରର କଥା, ମାଟି ମୁଠାଏ ବି ପଡ଼ିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କେତେବେଳେ ପିଲାଙ୍କ ଉପରେ ପଡ଼ିବ, ମୁଁ ହେଡ଼ମାଷ୍ଟରକୁ ବହୁତ ଥର କହିଲିନି, ସେ କହିଲେ ରିପେୟାରିଂ ହେଡ଼୍ର ପଇସା ଆସିନି, ଯାଇ କରାଯିବ। 5T କରିବା ଫଳରେ ଯାହା ଅବସ୍ଥା ଆପଣମାନେ ତ ଦେଖିଲେ, ଏଟା ତ 25 ବର୍ଷ ସରକାର ରାଜତ୍ୱରେ ଯାଇଛି ଆଉ, ଘର ନିମ୍ନମାନ ନହେଲେ ଛାଡ଼ିବ କାହିଁ। 5T କାମ ହୋଇଥିଲା ତ ଆମେ ଦେଖିବାର ଯେମିତି, ଆଉ କିଛି ବର୍ଷ ପରେ ସେ ସବୁ ଭାଙ୍ଗି ଯାଇଛି, କାନ୍ଥ ସବୁ ଫାଟି ପଡ଼ିଛି ଏବଂ ଯେଉଁ ପୁଟି ଦିଆହେଇଥିଲା ତାହା ଭାଙ୍ଗି ଗଳି ପଡ଼ିଛି, ଏବଂ କାନ୍ଥର ସବୁ ଇଟା ଆଦି ସବୁ ଦେଖାହେଉଛି, ସବୁ ପ୍ଲାଷ୍ଟର ପଡ଼ି ଭାଙ୍ଗି ଆମେ ହାତ ଦେଇଦେବୁ ଧର ପଡ଼ିଯିବ, ଡର ଲାଗୁଛି ଆମେ ଆମକୁ ହାତ ଦେବାକୁ। ସେଥିରେ ଯେଉଁ କାମ ହେଇଛି ସେଇଟା କେବଳ ସରକାରଙ୍କର କିଛି ଅନୁଦାନ ଏବଂ ଇଏ ମାଧ୍ୟମରେ ହେଇଛି, ଆହୁରି ଆମ ସ୍କୁଲ ଫାଟିଗଲାନି, ଯେଉଁଗୁଡ଼ାକ ଆପଣ ଦେଖିଲେ କମ୍ପ୍ୟୁଟର ରୁମ୍ ଗୁଡ଼ାକ ଫାଟିଗଲାନି, ଆଉ ସିଡ଼ି ବି ଫାଟିଗଲାନି, ବିପଦ ସଂକୁଳ ଅବସ୍ଥାରେ ଘର ଗୁଡ଼ିକ ଅଛି। ପୁରୁଣା ଘର ଥିଲା, ସେ ପୁରୁଣା ଘରରେ ହିଁ କାମ ହେଇଛି, ପୁରୁଣା ଘରରେ ହିଁ ସେ କାମ ହେଇଛି, ତେଣୁ ଫାଟିବାର ସ୍ୱାଭାବିକ କଥା। ଠିକାଦାରଠୁ ନେଇ ଜେୟୁ ଅନ୍ୟ ଅଧିକାରୀଙ୍କ ମିଳିଭଗତରେ ଯୋଜନା ନାଁରେ ଅର୍ଥ ହରିଲୁଟ ହେଉଥିବା ଖୋଦ ସରପଞ୍ଚ ଅଭିଯୋଗ କରିଛନ୍ତି। ସେବେଳେ ତହସିଲଦାର କହିଛନ୍ତି ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5T ରୂପାନ୍ତର ହୋଇଛି ସତ, କିନ୍ତୁ କାମ ଏତେ ନିମ୍ନମାନର ହୋଇଛି, ଏବେ ଦେଖି ଚାଲନ୍ତୁ 5 ପ୍ଲାଷ୍ଟର ନାହିଁ, ଫାଟି ଗଳିପାରିଲାନି, ଟାଇଲ୍ସ ପଡ଼ିଯାଉଛି, କମ୍ପ୍ୟୁଟର କ୍ଲାସରୁମ୍ ଅବସ୍ଥା ପୁରା ଖରାପ, ପିଲାମାନେ ସେଠି ଆଉ କ୍ଲାସ୍ କରିପାରୁନାହାନ୍ତି, କମ୍ପ୍ୟୁଟର ଅବସ୍ଥା ପୁରା, ସେ ହଲ୍ ଆମର ବନ୍ଦ ଅଛି, ପ୍ରାୟ ଚାରିଆଡ଼େ ସବୁ କାଚ ସବୁ ନିମ୍ନମାନର କାଚ ପ୍ରାୟ ଫ୍ରେମ୍ ଲଗେଇଥିଲେ, ସେ ଫ୍ରେମ୍ ନାହିଁ, କାଚ ଭାଙ୍ଗି ଗଳିପାରିଲାନି, ଖଣ୍ଡେ ଖଣ୍ଡେ ନାହିଁ, ପ୍ଲାଷ୍ଟର ଝଡ଼ିକି ମଧ୍ୟ ତଳେ ପଡ଼ିଲାନି, ଭିତରେ ଚକାଚକ ଅଛି, ଆମର ଉପରେ ବର୍ତ୍ତମାନ ଫମ୍ପା, ସାମ୍ନାସାମ୍ନି ଲୋକ ଦେଖୁଛନ୍ତି, 5T ଅବସ୍ଥା ବହୁତ ଖରାପ, ଦୂରାଧୀନ ଅବସ୍ଥା, ନିମ୍ନମାନର ଯିଏ କଣ୍ଟ୍ରାକ୍ଟ କରୁଛନ୍ତି ପୁରା ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି। ଆମେ ଯାହା ବି ଆପଣଙ୍କର କମ୍ପ୍ଲେନ୍ ରହୁଛି ଆମେ ତାକୁ ଫିଲ୍ଡ ଇନ୍ କରି କରିବା, ଯଦି ସେମିତି କିଛି ହେଇଥିବ ଆମେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବା, ଯାହା ଆମର ନିୟମ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି, ଯଦି କିଛି ବି ଆମର ଲ୍ୟାପ୍ସେସ୍ ହେଇଥିବ କାମରେ ସେ ଅନୁସାରେ ତାଙ୍କ ଏଗେନ୍ଷ୍ଟରେ ନିଆଯିବ। ଉପରେ ଚକାଚକ ଭିତରେ ଫମ୍ପା, 5T ସ୍କୁଲ ନାଁରେ ହରିଲୁଟ ଟଙ୍କା, ଉପରେ ରଙ୍ଗ ମରାଯାଇଛି ହେଲେ ଭିତରେ ଫାଟି ଆଁ କଲାନି, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ିବା ଗୋଟିଏ ପ୍ରକାର ନିଶ୍ଚିତ ହୋଇସାରିଛି। ତେଣୁ ସରକାରଙ୍କ ଅର୍ଥ ତୁଷାରପାତ କରିଥିବାରୁ ନିମ୍ନମାନର କାର୍ଯ୍ୟ ମଧ୍ୟ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ତେବେ ଏହାର ଉପରେ ନୂଆ ସରକାର ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ସ୍କୁଲର କେବେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।